Reporters Today, Odisha's fastest growing web news channel. Jatani block ra Jatani tahsil under re Gongopada GP gaan auchi Pitapadi. Sethi jane Dubai re loko rauchanti Sangram Sau, tanka stri na Sabita Rani Sau. 1700 ekor jami anya loku thia kari pura bhejal kari jami nei jaisen jahar dam hobo 200 koti tangar urtha. ଆଜି ଆମେ ରେଭେନ୍ୟୁ ମିନିଷ୍ଟରଙ୍କୁ ଦେଖାଇଲୁ, ସେ କନ୍ଭିନ୍ସ ହେଲେ ଯେ କେମିତି ଭେଜାଲ ହେଇଛି, ଅନ୍ୟ ଲୋକ ଠିଆ କରି ସବୁ ଜମି ନେଇଛନ୍ତି, ଆଜି ଆଡ଼ିସିନାଲ୍ ସେକ୍ରେଟେରୀ ସେ ଦେଉଛନ୍ତି ଇନକ୍ୱାରି କରିବା ପାଇଁ, ତାପରେ କ୍ରାଇମ୍ କି ଦେବେ ବୋଲି ଆଜି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ମହୋଦୟ। ଆଜ୍ଞା, ଆମେ 2003ରୁ ସେ ଜାଗାକୁ ଚାଷ କରି ଆସୁଛୁ। ବର୍ତ୍ତମାନ ଯେତେବେଳେ ଆମେ ତାର ଆମର ଅସୁବିଧା ହେବାରୁ ଜାଗାକୁ ବିକ୍ରି କରିବାକୁ ଗଲୁ, ସେତେବେଳେ ଇସିରେ ସଂଗ୍ରାମ ସାହୁଙ୍କ ନାଁ ବାହାରିଲା ଆଉ ସବିତା ରାଣୀ ସାହୁଙ୍କ ନାଁ ବାହାରିଲା। ଆମେ ଦେଖିଲୁ ଆମେ ତ ଏ ଜାଗାକୁ ବିକ୍ରି କରିନାହୁଁ, ତାହେଲେ ଏ ଜାଗାଟା କେମିତି ହେଇକି କିଏ ବିକ୍ରି କଲା। ସେଥିରୁ ଏଇଆ ଜଣାପଡ଼ିଲା ଯେ କିଛି ଲୋକ, ଅସାଧୁ ଲୋକ ସେ ଜାଗାଟାକୁ ଫର୍ଜରି କରିକି ସବ୍ ରେଜିଷ୍ଟରଙ୍କ ସାହାଯ୍ୟରେ ସଂଗ୍ରାମ ସାହୁଙ୍କ ନାଁରେ ଆଉ ତାଙ୍କ ସ୍ତ୍ରୀ ସବିତା ରାଣୀ ସାହୁଙ୍କ ନାଁରେ କରାଯାଇଅଛି। ବୁଝିବାକୁ ଶେଷରେ ଏଇଆ ଜଣାପଡ଼ିଲା ଯେ ପାଖାପାଖି 180 ଏକରରୁ ଉର୍ଦ୍ଧ୍ୱ ଜାଗାକୁ ସେମାନେ ଫର୍ଜରି କରିକି ନେଇଅଛନ୍ତି। ବର୍ତ୍ତମାନ ଏଇନେ ଆମେ ଚାଷୀମାନେ ସମସ୍ତେ ପୁରା ହଇରାଣ ଏଇଆ ଯେ ଆମ ନାଁରେ ଜାଗା ଥାଇକି ବି ଆମେ ସେ ଜାଗାକୁ ଯାଇକି ବିକ୍ରି କିଣାବିକା କରିପାରୁନାହୁଁ।